ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ପୁଣି ଥରେ ଅଭିନନ୍ଦନ। ଆସିଗଲା ସୋସିଆଲ ମିଡ଼ିଆ ସାମ୍ନାକୁ ପୁଣି। କାହିଁକି ପୁଣି ସବୁବେଳେ ଆସିଲି, ସବୁ ଆଉ ଥରେ ଆଉଛି। ମୁଁ ଚିନ୍ତା କରିଛି, ଆଉ କିଛି ଦିନ ପରେ ସୋସିଆଲ ମିଡ଼ିଆଟାକୁ ମୋ ବାପା ନାଁରେ ଲେଖିବି। କେମିତି? କେବଳ ଆପଣମାନଙ୍କର ସହଯୋଗ ଟିକେ ରହିଲେ ସୋସିଆଲ ମିଡ଼ିଆଟାକୁ ମୋ ବାପା ନାଁରେ ମୁଁ କରିବି। ଆଜି ଭିଡ଼ିଓଟି ଏଇଥିପାଇଁ, ଯେଉଁ ଭାଇମାନେ ମୋ ମାଆକୁ ନେଇ ଟିକେ ଗାଳି ଦେଉଛ, ଭାଇ, ତମକୁ ଯେଉଁ ମା ଜନ୍ମ କରିଛି, ମୁଁ ବି ତାକୁ ମା ଡାକୁଛି। ଏଥର ଯେତେ ଗାଳି ଦେଉଛ ଦିଅ, ମା ଡ୍ୟାସ୍। ଆଉ ଯେଉଁ ଭାଇମାନେ ମୋତେ ଭଲ ପାଉଛ, ମୋତେ ସପୋର୍ଟ ଦେଉଛ, ମୋ ଭିଡ଼ିଓ ଦେଖୁଛ, ଭାଇ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହଉ, ଆପଣଙ୍କର ପରିବାର ସୁଖ ଶାନ୍ତିରେ କଟୁ। ଆଜି ଏ ଭିଡ଼ିଓଟି ଏଇଥିପାଇଁ, ମୁଁ ନାଥ, ଯାତ୍ରାରୁ ବାଦ ପଡ଼ିଥିବା ନାଥ ନା। ଯେଉଁ ଭାଇମାନେ ବି କହୁଛ ମୋତେ କେହି ରଖୁନାହାନ୍ତି, କାହିଁ ରଖୁନାହାନ୍ତି? ଡରିଗଲେ। ଚାବି କାଠି ଅଛି ମୋ ପାଖରେ। ଆସୁଛି ଆପଣମାନଙ୍କ ପାଇଁ ନୂଆ ଖବର ମୋ ଚ୍ୟାନେଲରେ। ଯେଉଁମାନେ ଦେଖୁଛନ୍ତି, ଅପେକ୍ଷା କରନ୍ତୁ, ୱେଟ୍ ଫର୍ ସମ୍ ଟାଇମ୍। ଯାତ୍ରା ଜଗତରେ ଯେଉଁମାନେ ଭଦ୍ର ମୁଖା ଭଦ୍ର ତଳେ ମୁଖା କିଛି ତଳେ କିଛିଟା ଅଭଦ୍ର ମୁଁ କହିବି। କାହିଁକି ନା ଏଇ 31 ବର୍ଷ ଯାତ୍ରା ଜୀବନ ଅଭିଜ୍ଞତା ଭିତରେ ବହୁତ ଯାତ୍ରାକୁ, ଆଜିର ମୁଖ୍ୟ ପ୍ରସଙ୍ଗଟି ହେଉଛି ଯାତ୍ରାକୁ ପରିଚାଳନା କରୁଥିବା, ଯାହାକୁ ଆମେ କହୁଛେ ଇଂଲିଶରେ ଏମ୍ ଡି, ମ୍ୟାନେଜିଂ ଡିରେକ୍ଟର, ଓଡ଼ିଆରେ କହୁଛେ, କଞ୍ଚା ଓଡ଼ିଆରେ ପରିଚାଳନା, ପରିଚାଳକ। ଯାତ୍ରା ଜଗତରେ ସେମିତି କିଛି ପରିଚାଳକ ଅଛନ୍ତି ଆଜ୍ଞା, ଯେଉଁମାନେ ମୋତେ ଖରାପ କମେଣ୍ଟ ଦେଉଛନ୍ତି, ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ମୁଁ ଆପଣଙ୍କୁ କହୁଛି, ୱେଟ୍ କରନ୍ତୁ। ସେମାନଙ୍କର ଅତି କୁତ୍ସିତ କାର୍ଯ୍ୟ, ଅତି ଭୟଙ୍କର କାର୍ଯ୍ୟ, ଯେଉଁ ଡକୁମେଣ୍ଟସ୍ ମୋ ପାଖରେ ଆଜି ମଜୁଦ କରି ମୁଁ ରଖିସାରିଛି, ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ ପହଞ୍ଚେଇବି। ଏଇଟା ଫାଇନାଲ, ଆପଣମାନଙ୍କୁ କଥା ଦେଉଛି। ଯେଉଁମାନେ ମୋତେ ଭଲ ପାଉଛ, ମୋ ଚ୍ୟାନେଲକୁ ଦେଖୁଛ, ଆଉ ଟିକେ ବି ସବସ୍କ୍ରାଇବ କରିଦିଅ। ଦେଖ, ଖୋଲୁଛି, ଖୋଲୁଛି ଯାତ୍ରା ଜଗତର ପରିଚାଳକଙ୍କର ମୁଖା ଖୋଲୁଛି, ଖୋଲୁଛି, ୱେଟ୍। ଖୋଲିବି, ଗୋଟି ଗୋଟି କରି ସମସ୍ତଙ୍କର ଗୁମର ଖୋଲିବି। ଆଜି ମୁଁ କଥା ଦଉଛି, ବଚନ ବି ଦଉଛି। ଆଗକୁ ଦେଖନ୍ତୁ, ତାଙ୍କ ପରେ ପରେ କାହାର ପାଳି ପଡ଼ୁଛି, ପରିଚାଳକଙ୍କ ପରେ ପରେ। ଆଉ ଗୋଟେ କଥା, ବିଶେଷ କରି ପ୍ରଥମେ ଦେଖନ୍ତୁ କାହାର ପାଳି ପଡ଼ୁଛି। ସତର୍କ ହେଇଯାଅ, ଯାତ୍ରା ଜଗତର ମୁଣ୍ଡି ପରିଚାଳକ ମାନେ, ଟିକେ ମତେ ଦେଖ। ଯୋଉମାନେ ମତେ ଜାଣିଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ବେଶୀ ପ୍ରଥମେ ମୁଁ ଆଣିବି, ମୁଁ ଯାହା ସାଥିରେ ଜମା ଚଳି ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ପରିଚାଳକ ବର୍ତ୍ତମାନ ବି ଯାତ୍ରା ଜଗତର ଗୋଟେ ଭଲ ଅନୁଷ୍ଠାନର ଗୋଟେ ଭଲ ପରିଚାଳକ ଅଛନ୍ତି, ମୁଁ ତାଙ୍କ ସାଥିରେ ଜମା ଚଳି ନାହିଁ। 31 ଭିତର ବର୍ଷ ଭିତରେ ମୁଁ ଜମା ତାଙ୍କ ପାଖରେ କେଉଁଠି ରହିନାହିଁ। ସେ ଭଦ୍ର ପରିଚାଳକ ଜଣକ କୁଆଡ଼େ ଭାରି ଭଦ୍ର। ଆପଣମାନେ ଦେଖେଇବି ତାଙ୍କୁ, ତାଙ୍କ ଭଦ୍ର ରୂପଟା ଆପଣମାନଙ୍କୁ ଜଣେଇବି, କେତେ ଭଦ୍ର ସେ। ସିଏ କୁଆଡ଼େ ମୋର ଗୋଟେ ଚାକିରି, ଗୋଟେ ଭଲ ଅନୁଷ୍ଠାନରୁ ପ୍ରଥମ ସେ ମାଲିକଙ୍କର ଅଫର୍ ଆସିଥିଲା, ସେ ମାଲିକଙ୍କ ଭାଇ ଅଫର୍ ଦେଇଥିଲେ, ସେ ମାଲିକଙ୍କର ଶଳା ବି ଅଫର୍ ଦେଇଥିଲେ। ତିନି ତିନି ଜଣ ଅଫର୍ ଦେଇଥିଲେ ପ୍ରଥମ ବର୍ଷ। ଏଇ ବିଗତ 2 ବର୍ଷ ପୂର୍ବରୁ ସେ ଅନୁଷ୍ଠାନଟି ହେଇଥିଲା। ବ୍ରାଣ୍ଡେଡ଼ କଳାକାରଙ୍କୁ ନେଇଥିଲା, ଝାକାସ ହେଇଥିଲା। ତିନି ତିନି ଜଣଙ୍କ ଅଫର୍ ଥିଲା ପ୍ରଥମ ବର୍ଷ। ସେ ମୋ ଚାକିରିଟାକୁ ସେଠୁ ଖାଇଦେଲେ। ସେ ମାଲିକ ଆଗରେ କହିଥିଲେ କ'ଣ ନା, ମୁଁ କୁଆଡ଼େ ଗୋଟେ ମାରାତ୍ମକ। ହଉ ହଉ ଆଜ୍ଞା, ନମସ୍କାର। ମୁଁ ତ ଆପଣଙ୍କ ସାଥିରେ ଚଳିନି। ଆପଣ ଗୋଟେ ଭଲ ରିପୋର୍ଟ ଦେଇଥିଲେ ମାଲିକଙ୍କୁ, ଯାଉ। ପ୍ରଥମେ ଆପଣଙ୍କର ଟାର୍ଗେଟ। ବହୁତ ଜଲ୍ଦି କେତେ ଆପଣ ମାଲିକକୁ ଲୁଟୁଛନ୍ତି, କେତେ ଶୋଷୁଛନ୍ତି, କେମିତି କଳାକାରଙ୍କ ଠାରୁ ପରସେଣ୍ଟ ନେଉଛନ୍ତି, ସେଇଟା ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚୁଛି। ସାରା ଓଡ଼ିଶା ଦେଖିବ, ୱେଟ୍ କରନ୍ତୁ। I am ନାଥ, ଛୋଟିଆ ମଣିଷ, ଛୋଟିଆ କଳାକାରଟାଏ। ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲ୍ ଏସ୍ ଡି ନାଥ ଏଣ୍ଟରଟେନମେଣ୍ଟ ସତ୍ୟର ସନ୍ଧାନରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍ ଟିକେ ଦବେଇ ଦିଅନ୍ତୁ। ସ୍ୱତନ୍ତ୍ର ଆଣୁଛି ଉପସ୍ଥାପନା ଆପଣମାନଙ୍କ ପାଇଁ। ଯାତ୍ରା ଜଗତରେ ଖୋଲିବାକୁ ଯାଉଛି ପରିଚାଳକମାନଙ୍କର ଗୁମର ଗୁମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।